जय जगन्नाथ। आज हूँ पवित्र गुंडीचा रथयात्रा। ये गुंडीचा रथयात्रा उपलक्षे आपण मानक अनेक अनेक शुभेच्छा और ढेर सारा अभिनंदन। आम गाँव में प्रतिवर्ष रथयात्रा अनुष्ठित चले। आज से रथयात्रा चलुच्छी। तो आज आम देखा रथयात्रा आम गाँव में केमी हो। आम गाँव जगन्नाथ मंदिर। तो हाँ चलू देखिए आम रथयात्रा एबे रथ आम टणा हम। तो रथ चल देखा। बर्तमान आमर रथ टणा हम। रथ टणा हम से दौड़ी आमर सीधा कर मना जा चले गो गो जगन्नाथ स्वामी की जय जगन्नाथ स्वामी की जय जगन्नाथ स्वामी की चलो सीधा करो सीधा करो आपके बाप सीधा करो सीधा है क्या डालो धीरे धीरे
ହଲି ଦୁହଲି ଯିବେ ରଥ ଯିବ ଧୀରେ ଧୀରେ ଭକ୍ତ ଲୋକମାନେ ସହକାରେ ଧୀରେ ଧୀରେ ଟାଳିବା ଟିକେ ରହିବା ଟିକେ ଯିବା ଟାଳିବା ବେଳେ ଧରନାଥ ଘୋଷଯାତ୍ରା ଭାଗ୍ୟର ଥିଲେ ଥରେ ଆସେ ପ୍ରତିବର୍ଷ ଏଇ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଯେତେବେଳେ କେହି ନଦୀ ଘୋଷ ଏମିତି ଭାବରେ ଘର ନାଦରେ ଗତି କରେ ସେତେବେଳେ এই দেবী দଳନ ମଧ୍ୟ ଦେବ ଦଳନ ମଧ୍ୟ ଆଗେଇ ଚାଲିଥାଏ এই ତାଳଧ୍ୱଜ ରଥ ମଧ୍ୟ ଆଗେଇ ଚାଲିଥାଏ ଆପଣମାନଙ୍କ ଭାଗ୍ୟ ଏଇଆ ଯେ ସମସ୍ତେ ଆଜି ଦେଖୁଛନ୍ତି ଏଇ ତିନି ରଥର ସମାରୋହରେ ଏଇ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତି ରହିଛନ୍ତି ଯୋଉଠି ରାମ ସେଇଠି କୃଷ୍ଣ ସେଇଠି ସେ ହରି ସେଇଠି ସେ କୈବତାର ଜଗନ୍ନାଥ ଜଗନ୍ନାଥ ସମସ୍ତେ ଏକ ସ୍ୱରରେ ପୁଣି କହିବା ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନୟନ ପଥଗାମୀ ଆମର ଭଲେଣ୍ଟିୟର ବ୍ୟତୀତ ଭଲେଣ୍ଟିୟର ମାନେ ରଥ ଦୌଡ଼ି ରଥ ପାଖରେ ଏବଂ ଲମ୍ବି ଯାଇଥିବା ଦୌଡ଼ିର ଦୁଇ ପାର୍ଶ୍ୱରେ କେବଳ ମା ମାନେ ହିଁ ଧରିବେ ତେଣୁ ସମସ୍ତ ଭଲେଣ୍ଟିୟର ମାନଙ୍କୁ ମଧ୍ୟ ମୁଁ ସଜାଗ କରିଦେବା ପାଇଁ ଚାହେଁ ଏ କାର୍ଯ୍ୟକୁ ଠିକ ଭାବରେ ପରିଚାଳନା କରିବା ପାଇଁ ସହଯୋଗ କରିବେ ତମେ ବେଶୀ ଜାଣିଦେଲ
ଦରକାର